ସମସ୍ତଙ୍କୁ ଜୁହାର ଆଉ ଇଟା ମୁଁ ଅଛି ଆମର କୁଲାବେଳାରେ ତ ଆଜି ସମସ୍ତେ ଜାଣିଥିବେ କି ଆଜି ଆମର ରଥଯାତ୍ରା ପହଲା ତ ଏଇଟା ହେଉଛି ଆମର କୁଲାର ଜଗନ୍ନାଥ ମନ୍ଦିର ତ ମନ୍ଦିର ନେ ଯାତ୍ରା ହେବା ତ ଏଥିଲାଗି ସଜବାଜ ଟିକେ ଲାଗିଛେ ଇଆଡ଼େ ଦେଖୁଥାଉ ଇଆଡ଼େ ଦେଖନ୍ ଇନା ଦୁଇ ଜଣ ଅଛନ୍ ଆମର ଏଟା ଗାଡ଼ୁଛନ୍ ତାଙ୍କର ଏନେ ଦୋକାନ ଷ୍ଟୋର ଲଗାବାର୍ ଲାଗି ତ ଆମେ ଦେଖମା କି ଆଜି ଆମ ରଥଯାତ୍ରା ଲାଗି କେନ୍ତା ରିପେୟାର ହେଉଛି ଆମର ତ ଏଇଟା ମୁଇଁ ମନ୍ଦିର ପାଖରେ ଅଛେ ଏଇଟା ମନ୍ଦିର ସାଇଡ଼ରେ ଅଛି ଆମେ ମନ୍ଦିର ଇଆଡ଼େ ଦେଖୁ ଇଆଡ଼େ ଏଥିରେ ଆମର ଆଜି ଯାତ୍ରା ଲାଗି ଭୋଗ ରନ୍ଧା ହେଉଛି ଦୀପ ଦେଇକି ତ ଇଆଡ଼େ ଦେଖନ୍ତୁ ଦୋକାନ ବଜାର ବସାବାର ଲାଗି ସିଆଡ଼େ ଜାଗା ତାକୁ ଲାଗି ଖମ୍ବା କାଢ଼ୁନ୍ ଆଉ ଇଆଡ଼େ ଗୋଟେ ଅଛି ଯେନ୍ଟାକି ଦେଖିପାରୁଥିବେ ଏଇନେ ଜଣେ ଷ୍ଟଲ୍ ଏଇଟା ବସିକି ଯାଇଛେ ତ ଆସିକି ସେ ତା ଦୋକାନ ଲଗାବା ଆଉ ଏଛେନ ଆମେ ଆଗକେ ଯିମା ଯେନେକି ଆମର ଯାତ୍ରା ଲାଗି ରଥ ରେଡ଼ି ହେଉଛେ ତ ରଥ କାମ କେତେ ଗଲା ଦେଖିଦେମା ଆମେ ଟିକେ ତ ଇଆଡ଼େ ଆମର ରଥ ରେଡ଼ି ହେଉଛେ ଦେଖୁଥିବେ ଇଆଡ଼େ ହେଉଛି ଆମ ରଥ ରେଡ଼ି ଦେଖିବେ ଆଉ ସିଆଡ଼େ ହେଉଛି ମନ୍ଦିର ଏଇଟା ହେଉଛି ଗାୟତ୍ରୀ ମନ୍ଦିର ଆଉ ସିଆଡ଼ଟା ଯେନ୍ ହ୍ୱାଇଟ୍ ଅଛି ସେଟା ଆମ ଜଗନ୍ନାଥ ମନ୍ଦିର ଦେଖୁଥିବେ କେତେଟା ମିସ୍ତ୍ରୀ ଲାଗିଛନ୍ ଆମ ରଥ ଗାଡ଼ି ବନାବାର ଲାଗି ତ ଠିକ୍ ଅଛି ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଏତିକି ଆଏ ଆଉ ନେକ୍ସଟ ଆମେ ଆସମା 3 କି 4 ବଜେ ଆମ ଯାତ୍ରା ଯେତେବେଳେ ଷ୍ଟାର୍ଟ ହେବା ତ ଆମେ ଆମ ଯାତ୍ରାର ଭିଡ଼ିଓ ବି ଅପଲୋଡ଼ ଦେମା ନେକ୍ସଟ ଟାଇମ୍ ତି ତ ଠିକ୍ ଅଛି ଆଉ ଜୟ ଜଗନ୍ନାଥ ଆଜି ଜଗନ୍ ମାନେ ତାଙ୍କର ଦିନ ଯେନ୍ଟାକି ଆମ ରଥଯାତ୍ରା ପହଲା ତ ଠିକ୍ ଅଛି ନେକ୍ସଟ ଟାଇମ୍ ଫେର୍ ଇନର ଭିଡ଼ିଓ ନେଇକି ଆସମା ସେତେବେଳେ ଆମର ଇନେ ଦୋକାନ ବଜାର ସବୁ ବସିଥିବା ସେତେବେଳେ ଭିଡ଼ିଓ ଟିକେ ବନାମା ତ ସମସ୍ତଙ୍କୁ ଆଉ ଥରେ ହ୍ୟାପି ଜଗନ୍ନାଥ